ମୁଁ ଦେଖିଲି ବିରି ବତୁରା ହେଇଛି, ଦହିବରା ହେବ କି କ'ଣ? ମାଆ କହିଲେ ହଁ ଦହିବରା ବନେଇବା। ମୁଁ କହିଲି ନା ନା, ମୁଁ ଆଳୁଚପ ଆଉ ଦହିବରା ଦୁଇଟା ଖାଇବି। ସେଟା ପୁଣି କେମିତି ଖାଇବୁ ଦୁଇଟା? ଗୋଟେ ଜିନିଷ କଲେ ହେବନି। ମୁଁ କହିଲି ନା ନା, ମୁଁ ଦୁଇଟା ଜିନିଷ କରିକି ଖାଇବି। ତାହେଲେ ବନା, କେମିତି ବନେଇବୁ? ମୁଁ ସେଠୁ କ'ଣ କଲି, କଢ଼େଇ ବସାଇ ଦେଲି। ପୂର୍ବରୁ ଆଳୁ ସିଝାଇ ଦେଇଥିଲି। ସେଥିରେ ପିଆଜ, ଅଦା, ରସୁଣ, ଜିରା, ଲଙ୍କାଗୁଣ୍ଡ ଯାହା ବି ପାରିଲି ସବୁ ମସଲା ଦେଇକିନା ଭଲ ଭାବରେ ଆଳୁକୁ ଦେଇଦେଲି। ଲୁଣକୁ ଦେଇକିନା ଆଳୁକୁ କଷିଦେଲି ଭଲକିନା। ଏଇଭଳିଆ ଭାବରେ ଆଳୁଚପରେ ଯେମିତି ଗୋଲା ଗୋଲା କରାଯାଏ ସେଇଭଳିଆ ଆଳୁକୁ ଗୋଲ ଗୋଲ କରିଦେଲି। ତାପରେ ସେ ଯେଉଁ ବିରି ବ୍ୟାଟର ହେଇଥିଲା ସେଇଥିରେ ତେଲରେ ଛାଣିଦେଲି। ଆଉ ହେଇଗଲା ମୋର ଆଳୁଚପ ଦହିବରା। ଆଉ କ'ଣ, ତାପରେ ଦହି ପାଣି ବନେଇଥିଲି। ଦହି ପାଣିରେ ଲୁଣ ଟିକେ ଦେଇଥିଲି, ଚିନି ଟିକେ ଦେଇକିନା ସେ ବରା ଗୁଡ଼ାକ ଯେଉଁ ଛାଣିଥିଲି ତାକୁ ଦେଇଦେଲି। ଆଉ ଗୋଟେ ଗିନାରେ ଦହି ପାଣି ଟିକେ କରିଦେଇକି ସେଥିରେ କଞ୍ଚା ଲଙ୍କା, ଅଦା, ପୁଦିନା ପତ୍ରକୁ ଭଲ ଭାବରେ ଛେଚି ଦେଇକି ସେ ଦହି ପାଣିକୁ ଦେଇଦେଲି ବରା ଉପରେ। ଆଉ ଗୋଟେ କଢ଼େଇରେ ଛୁଙ୍କ ରେଡ଼ି କରିକିନା ଦହି ଉପରେ ଛୁଙ୍କ ଦେଇଦେଲି। ମୋର ହେଇଗଲା ରେଡ଼ି ଆଳୁଚପ ଦହିବରା। ଏହିପରି ଦହିବରା ବନାନ୍ତୁ ଆଉ ଦୁଇଟା ଡିଶ୍ର ଟେଷ୍ଟ ପାଆନ୍ତୁ। ରହିଲି, ନମସ୍କାର। ସବସ୍କ୍ରାଇବ୍ କରିବାକୁ